ଦେବି ଯେ ଛି ଛି ନନୀରୁ ପୁଣି ସ୍ୱର୍ଗଦ୍ୱାରକୁ ଗୋଟେ ଲଙ୍ଗ୍ ଜର୍ଣ୍ଣି ଥିଲା। ମାନେ ବହୁତ କମ୍ ସମୟ ଭିତରେ ସେ ବହୁତ ପପୁଲାର ହେଇଛି। ଯୁଆଡ଼େ ଯିବେ ଦେଖିବେ, ସେଇ ଭାଇରାଲ୍ ଅଡ଼ିଓ ଚାଲିଛି। ଆଉ ମୁଁ ତ ତାଙ୍କୁ ଦେଖିନଥିଲି, ପ୍ରଥମ ଥର ଦେଖିଲି, ଖୁସି ଲାଗିଲା। ଆଉ ବାବୁ ତାଙ୍କୁ ଯେହେତୁ ତାଙ୍କୁ ଆଣିକି ବର୍ତ୍ତମାନ ଲୋକଲୋଚନକୁ ଆଣିଛନ୍ତି ଏବଂ ଗୋଟେ ସୁଯୋଗ ଦେଇଛନ୍ତି, ବାବୁଙ୍କୁ ଧନ୍ୟବାଦ, ବିଭୂତିଙ୍କୁ ଧନ୍ୟବାଦ ଯେ ଏମିତି ମାନେ ଭଲରୁ ଭଲ ମାନେ ଜଗନ୍ନାଥ ଉପରେ ଭଜନ କରନ୍ତୁ। ତାଙ୍କର ତ ଅନ୍ୟ ଭଜନ ଅଛି, କିନ୍ତୁ ଜଗନ୍ନାଥ ଉପରେ ଭଜନ କଲେ ମୁଁ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ ପାଇବେ। ଆଉ ଯେହେତୁ ବିଭୂତି ବାବୁ ଆଉ ବାବୁ ବାବୁ ଅଛନ୍ତି ପାଖରେ, ତାଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ଏମିତି ଭଲ ଭଲ ଜଗନ୍ନାଥ ଭଜନ କରନ୍ତୁ। ଜଗନ୍ନାଥ ଆମର ଆରାଧ୍ୟ ଦେବତା। ମୁଁ ଆଶା କରୁଛି ତାଙ୍କର ଯେଉଁ ଆଶା ନେଇ କରିଛନ୍ତି, ଏଇ ଭଜନଟି ନିଶ୍ଚୟ ଲୋକାଦୃତ ହେବ ଏବଂ ସୁପରହିଟ୍ ହେବ। କିନ୍ତୁ ଯଦି ଦେଖିବା, ଭାଇଙ୍କର ଗୋଟିଏ ଗୀତ ଏବେ ଭାଇରାଲ ହେଉଛି, କିନ୍ତୁ ସେ ବହୁତ କଷ୍ଟରେ ଜୀବନଯାପନ କରୁଥିଲେ, ଯାହାକି ଆମକୁ ବାବୁ ବାବୁ ଜଣାଉଥିଲେ। ତ କ'ଣ କହିବେ, ଜଣେ କଳାକାର ଏତେ ଦୁଃଖରେ କାହିଁକି ରହୁଛି? ସରକାରଙ୍କ ତା ପାଇଁ କିଛି କରିବା ନାଇଁ, ସବୁବେଳେ କଳାକାର ମାନେ ମାନେ ସେ ଅନ୍ୟମାନଙ୍କୁ ହସାଏ କିନ୍ତୁ ନିଜେ କାନ୍ଦୁଥାଏ। ଦେଖନ୍ତୁ, ଯେତେବେଳେ ବି ଦେଖିବେ, ଯେଉଁ କଳାକାର ମାନେ ମାନେ ପର୍ଦ୍ଦା ପଛରେ କ'ଣ ତାଙ୍କ କାହାଣୀ କେହି ଦେଖିନାହାନ୍ତି। କାରଣ ଆମେ ସମସ୍ତେ ମାନେ ପର୍ଦ୍ଦା ଆଗରେ ଦେଖନ୍ତି, ବହୁତ ହସ ଖୁସି ଦେଖନ୍ତି ଏବଂ ଆମେ ବି ଦେଖିଛୁ, ଯେଉଁ କଳାକାର ଆସନ୍ତି ସେମାନେ ତାଙ୍କ ଭିତର ଅନ୍ତର କାହାଣୀ କାହାକୁ କହିପାରନ୍ତିନି। କିନ୍ତୁ ଯେତେବେଳେ ଭାଇ ଆସିଛନ୍ତି, ମୁଁ ଭାବୁଛି ଏଇଠି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ସମସ୍ତ ଦର୍ଶକଙ୍କୁ ତାଙ୍କ ନିଜ ଭିତରେ ଥିବା ମାନେ ଯେଉଁ କାହାଣୀଟି ଅଛି, ଯେଉଁଟାକି ଆପଣ କାହାକୁ କହିପାରିନଥିବେ, ଏବେ ମୁଁ ଭାବୁଛି ଏଇ ଆଜି ଆମର ଏଇ ଗୀତ ମାଧ୍ୟମରେ ସେ ଆପଣମାନଙ୍କୁ କହିବେ। ଏବଂ ନିଶ୍ଚୟ ଆଶା କରିବି, ଯେଉଁମାନେ ଆମର ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ନିଶ୍ଚୟ ତାଙ୍କୁ ସହଯୋଗର ହାତ ବଢ଼େଇବେ। ଏ ତ ମ୍ୟୁଜିକ୍ ଭିଡ଼ିଓ କଥା ଗଲା। ଆମେ ଜାଣିଛୁ ଆପଣ ଅନେକ ସାରା ଫିଲ୍ମର ପ୍ରମୋସନ୍ କରନ୍ତି। କେବେ ବିଭୂତି ବାବୁଙ୍କୁ ନେଇକି ଆପଣ ଗୋଟେ ଫିଲ୍ମରେ ନଜର ଆସିବେ ମାନେ? ନା, ମୁଁ ତ ଆଜି ଜାଣିଲି ବିଭୂତିଙ୍କ ବିଷୟରେ। ତାଙ୍କ ପର୍ଦ୍ଦା ପଛର କାହାଣୀ ବହୁତ କିଛି ଅଛି। ମୁଁ ଯଦି ଦେଖା ହେବ, କଥା ହେବି। ମୁଁ ଆଶା କରୁଛି କୌଣସି ନା କୌଣସି ପ୍ରଯୋଜକଙ୍କ ସହିତ ତାଙ୍କୁ ମାନେ ଭେଟେଇବି ଏବଂ ଆଶା କରୁଛି ସେ ନିଶ୍ଚୟ ମାନେ ବଡ଼ ପର୍ଦ୍ଦାରେ ଆସିବେ। ଯେଉଁ ଛୋଟ ପର୍ଦ୍ଦାରୁ ନିଶ୍ଚୟ ବଡ଼ ପର୍ଦ୍ଦାକୁ ଆଉ ଅଳ୍ପ ଦିନ ମଧ୍ୟରେ ଆସିବେ। Thank you.